ଥରେ ନୁହଁ, ଦିଥର ନୁହଁ, ବାରମ୍ବାର ବାରମ୍ବାର ଗୋଟାଏ ଜିନିଷ ଆମେ ବାରମ୍ବାର ଦେଖିବାକୁ ପାଉଛେ। ରିସେଣ୍ଟଲି ସୌମ୍ୟ ଘଟଣା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଥାନାବାଲା ଯାହା କଲେ। ଏବେ ପୁଣି ଦେଖୁଛନ୍ତି କି ବାରଙ୍ଗରେ ପିଲାଟିକୁ ଥାର୍ଡ ଡିଗ୍ରୀ ଦେଇକି ତାକୁ କ'ଣ ସେ ମେଡିକାଲରେ ପଡ଼ିଛି, ଏସସି ମେଡିକାଲ। ତାର ଭୁଲ କ'ଣ? ତା ସ୍ତ୍ରୀ କ'ଣ କୋଉଠି ମରିକି ଇଏ ହେଇଥିଲା ନା କ'ଣ, ସିଏ ଆସିଥିଲା ତାକୁ ତା ସ୍ତ୍ରୀ ବିଷୟରେ କମ୍ପ୍ଲେନ୍ ଦେବା ପାଇଁ। ଏତିକି ହେଲା କଥା ତ। ତା ସ୍ତ୍ରୀକୁ ସେ ପାଉନଥିଲା, ତା ସ୍ତ୍ରୀ ମିସିଂ ଥିଲା। ସିଏ ଆସିଥିଲା କମ୍ପ୍ଲେନ୍ ଦେବା ପାଇଁ, ତା ସ୍ତ୍ରୀ କେମିତି କୋଉଠି ମିସିଂ ଅଛି କ'ଣ ବି। ତାକୁ ତମମାନେ କ'ଣ କଲ? ତାକୁ ତମମାନେ ଇନଭେଷ୍ଟିଗେସନ ନାଁରେ ତାକୁ ରଖିଦେଲ କି ନାଇଁ, ତୁ ତୋ ସ୍ତ୍ରୀକୁ ମାରିଛୁ। ସିଏ ତା ସ୍ତ୍ରୀକୁ ମାରିଥିଲା, ତମେ ମାନେ କେମିତି ଜାଣିଲ? ଯଦି ତମକୁ ଲାଗିଲା, ଠିକ୍ ଅଛି, ତମର ପୋଲିସ ମାନଙ୍କ କାମ ହେଲା ତମେ ଇନଭେଷ୍ଟିଗେସନ କରିକି ଜାଣିଆ। ଯଦି ତମକୁ ଲାଗିଲା କି ସିଏ ତା ସ୍ତ୍ରୀକୁ ମାରିଛି, ତମେ ତାକୁ କୋର୍ଟ ଫରୱାର୍ଡ କଲନି? ତମେ ତାକୁ ତମର ହକ୍ କୋଉଠୁ ଆସିଲା ଥାନାରେ ତାକୁ ଥାର୍ଡ ଡିଗ୍ରୀ ଦେବା ପାଇଁ? ହଁ, ସିଏ ଅବିକା ଯୋଉ ପଡ଼ିଛି ଅବିକା ମେଡିକାଲରେ, ତାର ଯଦି ଅବିକା କିଛି ବି ହେଇଯାଏ, ଯୋଉମାନେ ସବୁ ଥାର୍ଡ ଡିଗ୍ରୀ ଦେଇଥିଲ, ତମେ ଅବିକା ତା ପାଇଁ ଦବ? ତା ମାଆକୁ ତମେ ପୁଅ ଦେଇପାରିବ? ହଁ, ତମେ ଖସିଯିବ ଥାନାରେ, ସିସିଟିଭି ଫୁଟେଜ ସବୁ ଉଡେଇ ଦବ, ତମର ସବୁ ମାନେ ଗଳା ବାଟ ରଖିଥିବ ନା। ତମେ ଥାନାରେ ଥାର୍ଡ ଡିଗ୍ରୀ ଦେବା ପାଇଁ ତମର ହକ୍ ଆଇଲା କୋଉଠୁ? ଲ ଆଇଲା କୋଉଠୁ? ତମକୁ ଦେଲା ଅଧିକାର କିଏ? ତମକୁ ଅଧିକାର କିଏ ଦେଲା ବା ଥାନାରେ ଥାର୍ଡ ଡିଗ୍ରୀ ଦେବା ପାଇଁ? ହାଁ, ଦିନ ପରେ ଦିନ ମାନେ ଦେଖୁଛ, ଯୋଉଠି ଏଠି ରକ୍ଷକ ଆଜିକାଲି ସବୁ ଭକ୍ଷକ ସାଜିଲେଣି। ମାନେ ପୋଲିସର କାମ ହେଲା ତମକୁ ବଞ୍ଚିବା। ଯଦି ତମକୁ ଲାଗିଲା, ଠିକ ଅଛି, ମୁଁ କହୁଛି, ଯଦି ତମକୁ ଲାଗିଲା ସେ ପିଲାଟି ତା ସ୍ତ୍ରୀକୁ ମାରିଛି, ତମେ ତାକୁ କୋର୍ଟ ଫରୱାର୍ଡ କରିଥାନ୍ତ। ତାପରେ ଦେଖିଥାନ୍ତେ, କୋର୍ଟରେ ଦେଖିଥାନ୍ତେ ସେ ଭୁଲ କି ଠିକ, ଗୋଟେ କୋର୍ଟ ବୁଝିଥାନ୍ତେ। ତମେ ମନେ ମନେ କୋର୍ଟ ହେଇଗଲ ନାଇଁ ରେ ଥାନାରେ? ତମେ ବାରଙ୍ଗ ଥାନା, ତମେ ମନେ ମନେ ଗୋଟେ କୋର୍ଟ ହେଇଗଲ ପୁରା। ତାକୁ ଥାନାରେ ତାକୁ ଥାର୍ଡ ଡିଗ୍ରୀ ଦେଇକି ସେ ମେଡିକାଲ ପଡ଼ିଛି, ଜୀବନ ମୃତ୍ୟୁ ସହ ଲଢେଇ କରୁଛି।